Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯେଉଁଥିରେ କି ଅସ୍ଥାୟୀ କର୍ମଚାରୀଙ୍କ ଯେଉଁ ନିଯୁକ୍ତି ପ୍ରସଙ୍ଗ ଅଛି, ତାପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ରହିଛି। ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଅସ୍ଥାୟୀ କର୍ମଚାରୀ ନିଯୁକ୍ତି ପ୍ରସଙ୍ଗ ଯେଉଁ ରହିଛି, ସବୁଠାରୁ ଗୁରୁତ୍ୱ ପ୍ରସଙ୍ଗ। ଆପଣ ଜାଣିଥିବେ, ଅସ୍ଥାୟୀ କର୍ମଚାରୀଙ୍କ ଯେଉଁ ପ୍ରସଙ୍ଗଟି, ସରକାରଙ୍କ ଉପରେ ସୁପ୍ରିମକୋର୍ଟ କ୍ଷୁବ୍ଧ ବା ସୁପ୍ରିମକୋର୍ଟ କ'ଣ କହିଛନ୍ତି, ଆମେ ସେ ବିଷୟରେ ଦେଖିବା। ସ୍ଥାୟୀ କର୍ମଚାରୀ ନିଯୁକ୍ତି ନ କରି ଅସ୍ଥାୟୀ ଓ ଦିନ ମଜୁରିଆଙ୍କ ଦ୍ୱାରା କାମ ହାସଲ କରିବା ଭଳି ଅଭ୍ୟାସ ଛାଡ଼ିବା ଲାଗି ମାନ୍ୟବର ସୁପ୍ରିମକୋର୍ଟ କେନ୍ଦ୍ର ଏବଂ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ସ୍ଥାୟୀ ନିଯୁକ୍ତି ନ କରିକି ସରକାର ଅସ୍ଥାୟୀ ଆଉ ଦିନ ମଜୁରିଆଙ୍କ ଦ୍ୱାରା କାମ ହାସଲ କରିବା ଭଳି ଅଭ୍ୟାସ ଛାଡ଼ିବା ଲାଗି ମାନ୍ୟବର ସୁପ୍ରିମକୋର୍ଟ ଏଠି କେନ୍ଦ୍ର ଏବଂ ରାଜ୍ୟ ସରକାରମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ସରକାର ମାର୍କେଟ ପ୍ଲେୟାର ବା ବ୍ୟବସାୟୀ ପରିବର୍ତ୍ତେ ଏକ ସାମ୍ବିଧାନିକ ନିଯୁକ୍ତିଦାତା ଭାବେ କାର୍ଯ୍ୟ କରିବା ଦରକାର। ଏଠି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ମାର୍କେଟ ପ୍ଲେୟାର ବା ବ୍ୟବସାୟୀ ପରିବର୍ତ୍ତେ ସରକାରଙ୍କର ଯେଉଁ ଦାୟିତ୍ୱ ରହିଛି, ଗୋଟେ ସାମ୍ବିଧାନିକ ନିଯୁକ୍ତିଦାତା ଭାବେ କାର୍ଯ୍ୟ କରିବା ଦରକାର। ସ୍ଥାୟୀ ନିଯୁକ୍ତି ପାଇଁ ଅର୍ଥ ଅଭାବକୁ ସରକାର ଆଳ କରିପାରିବେ ନାହିଁ ବୋଲି ଏଠି ତାଙ୍କ ଗୁରୁତ୍ୱପୂର୍ଣ୍ଣ ରାୟରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ବୋଲି ବିଚାରପତି ବିକ୍ରମନାଥ ଓ ବିଚାରପତି ସନ୍ଦୀପ ମେହେଟାକୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ପୀଠ ମଙ୍ଗଳବାର ମତବ୍ୟକ୍ତ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ରାୟ ଗୋଟେ ଦେଇଛନ୍ତି ଅସ୍ଥାୟୀ ନିଯୁକ୍ତିକି ନେଇ। ଏହା ସହିତ 2002 ମସିହାରୁ ଉତ୍ତରପ୍ରଦେଶ ସରକାରଙ୍କର ଶିକ୍ଷା ସେବା ମନୋନୟନ ଆୟୋଗରେ କାର୍ଯ୍ୟରତ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ ଅସ୍ଥାୟୀ କର୍ମଚାରୀଙ୍କୁ ନିୟମିତ କରିବା ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ପୀଠ କହିଛନ୍ତି ଯେ ସରକାର ନିଜର ବଜେଟର ବୋଝକୁ ତଳିଆ କର୍ମଚାରୀଙ୍କ ପିଠିରେ ଲଦି ଦେଇ ନିଜକୁ ଆଶ୍ୱସ୍ତି କରିପାରିବେ ନାହିଁ, କାରଣ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ସରକାରଙ୍କ ମୌଳିକ କାର୍ଯ୍ୟକୁ ତୁଲାଇଥାନ୍ତି, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ତାକୁ ସେମାନେ କରିଥାନ୍ତି। ତେଣୁ ସେମାନଙ୍କୁ ବର୍ଷ ପରେ ବର୍ଷ ଧରି ଠିକାରେ କାମ କରାଇ ଶ୍ରମ ଶୋଷଣ କରିବା ଦ୍ୱାରା ସରକାରଙ୍କ ଉପରୁ ଲୋକଙ୍କ ବିଶ୍ୱାସ ମଧ୍ୟ ତୁଟିଯିବ। ଏହା ସହିତ ସମାନତା ଅଧିକାରକୁ କ୍ଷୁଣ୍ଣ କରିବ। ଉତ୍ତରପ୍ରଦେଶ ସରକାରଙ୍କ ଶିକ୍ଷା ଆୟୋଗରେ 1989ରୁ ଅସ୍ଥାୟୀ ଭାବରେ କାର୍ଯ୍ୟ କରିଆସୁଥିବା ପିଅନ ଏବଂ ଆଟେଣ୍ଡାଣ୍ଟଙ୍କ ଆବେଦନର ଶୁଣାଣି କରି ମାନ୍ୟବର ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଏବଂ ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ମଧ୍ୟ ଏ ବିଷୟରେ କହିଛନ୍ତି ଯେ ସରକାର ଗୋଟେ ମଡ଼େଲ ଏମ୍ପ୍ଲୟର ହେବା କଥା ବା ଗୋଟେ ଆଦର୍ଶ ନିଯୁକ୍ତିଦାତା ହେବା କଥା, ଯେଉଁଟାକି ସାମ୍ବିଧାନିକ ନିଯୁକ୍ତିଦାତା ହିସାବରେ ସରକାର ନିଜର କାର୍ଯ୍ୟ ତୁଲାଇବା କଥା, କିନ୍ତୁ ସରକାର ସେଇଟା କରୁନାହାନ୍ତି। ତ ଆଜିର ଏଇଟା ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।